ଫୁଡ୍ ଏବଂ ଏଫ୍ଏମ୍ସିଜି କ୍ଷେତ୍ରରେ ଅଦାନୀ ୱିଲମାର୍ର ବଡ଼ ଟାର୍ଗେଟ୍। ଆସନ୍ତା 3-4 ବର୍ଷରେ ରାଜସ୍ୱ ଅଭିବୃଦ୍ଧି ଦ୍ୱିଗୁଣା କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ଗ୍ରୁପ୍। ଉପଭୋକ୍ତା ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ଅଦାନୀ ୱିଲମାର୍ ନିଜର ଫର୍ଚ୍ୟୁନ୍ ବ୍ରାଣ୍ଡ ଖାଇବା ତେଲ ପାଇଁ ବେଶ୍ ଜଣାଶୁଣା। ଏବେ କମ୍ପାନୀ ନିଜର ଫୁଡ୍ ବ୍ୟବସାୟ ଭିନ୍ନ ଏକ ସ୍ତରକୁ ନେବାକୁ ପ୍ରୟାସ ଆରମ୍ଭ କରିଛି। ଅଣବ୍ରାଣ୍ଡେଡ୍ ସାମଗ୍ରୀକୁ ବ୍ରାଣ୍ଡେଡ୍ କରିବାକୁ ଖର୍ଚ୍ଚ କରିବା ସହ ଆସନ୍ତା କିଛି ବର୍ଷରେ ଦ୍ରୁତ ଗତିରେ ଏହାର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍କୁ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ଗ୍ରୁପ୍। 2024 ଆର୍ଥିକ ବର୍ଷରେ ଫୁଡ୍ ଏବଂ ଏଫ୍ଏମ୍ସିଜି ବର୍ଗରେ ଆୟ ପାଖାପାଖି 5,000 କୋଟି ଟଙ୍କା ରହିଥିଲା। ଅଦାନୀ ୱିଲମାର୍ର ଫୁଡ୍ ଏବଂ ଏଫ୍ଏମ୍ସିଜି ବ୍ୟବସାୟର ଭଲ୍ୟୁମ୍ 17% ରହିଥିବାବେଳେ କମ୍ପାନୀ ପୋର୍ଟଫୋଲିଓର 62-63% କେବଳ ଖାଇବା ତେଲ ବିକ୍ରି ହୋଇଥାଏ। ବର୍ତ୍ତମାନ ବାକି ବ୍ରାଣ୍ଡେଡ୍ ଖାଦ୍ୟ ଏବଂ ଶସ୍ୟ ଉପରେ ଫୋକସ୍ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି, ଯେଉଁ ବର୍ଗରେ ଅଭିବୃଦ୍ଧିର ବ୍ୟାପକ ସୁଯୋଗ ରହିଛି। ଯେମିତିକି ଦେଶରେ ବିଭିନ୍ନ ଭାଗରେ ଚାଉଳ, ଗହମ, ଅଟା ଏବଂ ଅନ୍ୟାନ୍ୟ ଶସ୍ୟ ସାମଗ୍ରୀ ଖୋଲାରେ ବିକ୍ରି ହେଉଛି, ଏଥିରେ ବ୍ରାଣ୍ଡେଡ୍ ସାମଗ୍ରୀ କହିଲେ ମାତ୍ର 8-10%। ଯାହା ଉପରେ ଫୋକସ୍ କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ୱିଲମାର୍। ବର୍ତ୍ତମାନ ସ୍ଥିତିରେ ଦେଶରେ କମ୍ପାନୀର 0.72 ମିଲିୟନ୍ ଆଉଟଲେଟ୍ ରହିଛି। ଆସନ୍ତା କିଛି ବର୍ଷରେ ଏହାକୁ 1 ମିଲିୟନ୍ କରିବାକୁ ଲକ୍ଷ୍ୟ ରଖିଛି ଅଦାନୀ ୱିଲମାର୍। ଗ୍ରାମାଞ୍ଚଳ ସହ ବର୍ତ୍ତମାନ 30,000 ସହରରେ ଏହାର ଉପସ୍ଥିତି ରହିଥିବାବେଳେ ଏହାକୁ 50,000କୁ ବୃଦ୍ଧି କରାଯିବ। ଗ୍ରାମାଞ୍ଚଳରେ ପ୍ୟାକେଜ୍ ଖାଦ୍ୟ ପାଇଁ ବ୍ୟାପକ ସୁଯୋଗ ରହିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଉଦାହରଣ ସ୍ୱରୂପ କମ୍ପାନୀ 45% ବ୍ରାଣ୍ଡେଡ୍ ବେସନ ଗ୍ରାମାଞ୍ଚଳରେ ହିଁ ବିକ୍ରି ହୋଇଥାଏ। ସେହିପରି କମ୍ପାନୀର 25% ବ୍ରାଣ୍ଡେଡ୍ ଚିନି ଏବଂ ଚାଉଳ, 18% ଅଟା ଗ୍ରାମାଞ୍ଚଳରେ ହିଁ ବିକ୍ରି ହୋଇଥାଏ। ତେଣୁ ଗ୍ରାମାଞ୍ଚଳରେ କମ୍ପାନୀର ଉପସ୍ଥିତି ବୃଦ୍ଧି ହେଲେ ବିକ୍ରି ମଧ୍ୟ ବୃଦ୍ଧି ପାଇବ। ଏହାଛଡ଼ା ସହରାଞ୍ଚଳରେ ଇ କମର୍ସ ଏବଂ କ୍ୱିକ୍ କମର୍ସ ଜରିଆରେ ବିକ୍ରି ବଢ଼ି ଚାଲିଛି। 2024 ଆର୍ଥିକ ବର୍ଷରେ ବିକ୍ରି କ୍ଷେତ୍ରରେ ଗତବର୍ଷ ତୁଳନାରେ 29% ବୃଦ୍ଧି ହୋଇଛି। ସେହିପରି ଇ କମର୍ସ କ୍ଷେତ୍ରରେ ବିକ୍ରି ଗତବର୍ଷ ତୁଳନାରେ 42% ବଢ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।